ପିଲାମାନେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଆଜିର ତୃତୀୟ ଶ୍ରେଣୀର ଭାଷା ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆସ ପିଲାମାନେ, ଆଜି ଆମେ ଏକ କବିତା ଆବୃତ୍ତି କରିବା, ଯାହାର ଶୀର୍ଷକ ହେଲା ଜାତୀୟ କବି ବୀର କିଶୋର। ତେବେ ପିଲାମାନେ ଆସ କବିତାଟି ଆବୃତ୍ତି କରିବା। ଆମ ଏ ଦେଶର ଯଶ ବିଭବ, ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଲି ବନ୍ଧୁକ। ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଲିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ, ହସି ହସି କଲେ କାରାବରଣ। ଗୋରା ବେପାରୀଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ତ ପିଲାମାନେ, ଆଶା କରୁଛି କବିତା ଆବୃତ୍ତିଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେମାନେ ଏହିଭଳି ଘରେ ଅଭ୍ୟାସ କରିବ। ପରବର୍ତ୍ତୀ କାଳାଂଶରେ ଏହାର ସାରାଂଶ ତଥା କଠିନ ଶବ୍ଦର ଅର୍ଥ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ।